ଆପଣ ଜାଣନ୍ତି କି ଭଗବାନ କୃଷ୍ଣଙ୍କ ହୃଦୟ ଆଜି ମଧ୍ୟ ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ସଂରକ୍ଷିତ ହୋଇଛି ବୋଲି କୁହାଯାଏ। କିନ୍ତୁ କୃଷ୍ଣ ଦ୍ୱାରକା ଗୁଜୁରାଟରେ ରହୁଥିଲେ, ହେଲେ ସେ ପୁରୀ ପର୍ଯ୍ୟନ୍ତ ଆସିଲେ କିପରି? ଦ୍ୱାରକାରୁ ତାଙ୍କ ହୃଦୟ ଓଡ଼ିଶା ପର୍ଯ୍ୟନ୍ତ କିପରି ଯାତ୍ରା କଲା? ମୁଁ ଆପଣଙ୍କୁ ଏକ ଅବିଶ୍ୱସନୀୟ କାହାଣୀ ବିଷୟରେ ଶୁଣାଇବି। ପୃଥିବୀରେ 108 ବର୍ଷ ବଞ୍ଚିବା ପରେ ଭଗବାନ କୃଷ୍ଣ ଏକ ଜଙ୍ଗଲରେ ଧ୍ୟାନ କରୁଥିଲେ। ଜାରା ନାମକ ଜଣେ ଶିକାରୀ ତାଙ୍କୁ ଏକ ହରିଣ ବୋଲି ଭାବି ତୀର ମାରିଦେଲା। ନିଜର ଭୁଲ ବୁଝି ସେ କୃଷ୍ଣଙ୍କ ପାଖକୁ ଧାଇଁଗଲା। କିନ୍ତୁ କୃଷ୍ଣ ତାର ଭାଗ୍ୟ ବିଷୟରେ ପୂର୍ବରୁ ଜାଣିଥିବାରୁ ତାଙ୍କୁ କ୍ଷମା କରିଦେଲେ ଏବଂ ମର୍ଯ୍ୟାଦାହୀନ ଶରୀରକୁ ଛାଡ଼ି ଦେଇଥିଲେ। ଅର୍ଜୁନ ଅନ୍ତିମ ସଂସ୍କାର ସମ୍ପାଦନ କରିଥିଲେ, କିନ୍ତୁ କୃଷ୍ଣଙ୍କ ହୃଦୟ ଅଗ୍ନି ଦ୍ୱାରା ଅସ୍ପୃଶ୍ୟ ରହିଥିଲା। ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଅର୍ଜୁନ ଏହାକୁ ଏକ କାଠ ଫାଳକ ଉପରେ ରଖି ସମୁଦ୍ରରେ ଭାସିବା ପାଇଁ ଅନୁମତି ଦେଇଥିଲେ। ସେହି ଫଳକ ପୁରୀ ଉପକୂଳ ପର୍ଯ୍ୟନ୍ତ ପ୍ରବାହିତ ହୋଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ଦିବ୍ୟ ସ୍ୱପ୍ନ ଦେଖି ତାଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରି ସେଥିରେ ହୃଦୟକୁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ପବିତ୍ର ହୃଦୟ ଆଜି ପର୍ଯ୍ୟନ୍ତ ମୂର୍ତ୍ତିରେ ପ୍ରତିଷ୍ଠିତ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହା ବ୍ରହ୍ମ ପଦାର୍ଥ ନାମରେ ଜଣାଶୁଣା। ଧନ୍ୟବାଦ।